ଆଜି ସତ୍ୟପ୍ରିୟ ବେହେରା ବଡ ଭାଇଙ୍କ ଗରିବ ବିବାହ ଯୋଉଭଳି ଭାବରେ ସାଧାରଣ ଜନସାଧାରଣମାନଙ୍କୁ ଶୀତରେ ଥରି ଉଠୁଥିବା 60 ବର୍ଷରୁ ଅଧିକ ଲୋକମାନଙ୍କୁ ଯୋଉଭଳି ଭାବରେ ମା ମାନଙ୍କୁ କମଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି ପଞ୍ଚାୟତ ଏ କଥା ଖାଲି ଆମର ଜୟଦେବ ନିର୍ବାଚନ ମଣ୍ଡଳୀ ନୁହଁ ଏ ପଞ୍ଚାୟତ ସମଗ୍ର ଓଡିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ମୁଁ ଧନ୍ୟବାଦ ଦେବି ସତ୍ୟପ୍ରିୟ ବେହେରାଙ୍କୁ ଆମର ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ମହୋଦୟ। ଆମେ ଆମ ଟ୍ରଷ୍ଟ ମାଧ୍ୟମରେ ଯୋଉଭଳି ଭାବରେ ଆଜି କମଳ ବଣ୍ଟନ କରିଛୁ ଜଣେ କ୍ଷମତାରେ ଥିଲେ ମଧ୍ୟ ତାର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମନୋବଳ ଆଗକୁ ଆସିବନି କିନ୍ତୁ ସତ୍ୟପ୍ରିୟ ବେହେରା କ୍ଷମତା ପାଖରେ ଥାଉ ବା ନ ଥାଉ କ୍ଷମତା ନୁହେଁ ସେ ସବୁବେଳେ ଜନସାଧାରଣଙ୍କର ସେବା କରିବା ପାଇଁ ଯୋଉ ସେବା ମନୋବୃତ୍ତି ନେଇ ଆଗକୁ ବଢିଛନ୍ତି ସେଥିପାଇଁ ଆମେ ଟ୍ରଷ୍ଟ ତରଫରୁ ଆପଣମାନଙ୍କ ସମସ୍ତଙ୍କ ତରଫରୁ ଆଜି ପଞ୍ଚାୟତର ମା ମାନଙ୍କ ତରଫରୁ ଯୋଉଭଳି ଭାବରେ ହୁଳହୁଳି ଶବ୍ଦରେ କମ୍ପନ ହେଲା ତେଣୁକରି ସମସ୍ତଙ୍କ ତରଫରୁ ଆମେ ସତ୍ୟ ଭାଇଙ୍କର ଦୀର୍ଘାୟୁ କାମନା କରୁଛୁ। ସତ୍ୟ ଭାଇଙ୍କୁ କିଭଳି ଭାବରେ ଆମ ଚାରିଟେବଲ ଟ୍ରଷ୍ଟ ମାଧ୍ୟମରେ ଆହୁରି ଆଗକୁ କମଳ ବଣ୍ଟନ କରାଯିବ ଖରାଦିନ ହେଲେ ଛୁଆ ବଣ୍ଟନ କରାଯିବ ଏହାକୁ ନେଇକରି ଆମେ ସମଗ୍ର ସାରା ରାଜ୍ୟରେ ଏ କଥାକୁ ଆଗକୁ ଧନ୍ୟବାଦ। ପଞ୍ଚାୟତରେ ଶାସନ ଗ୍ରାମ ମା ଝାଡମଲ୍ଲୀ ପୀଠରେ କମଳ ବଣ୍ଟନ ଆମର ମୁଖ୍ୟ ଆୟୋଜକ ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟର ସତ୍ୟପ୍ରିୟ ବେହେରାଙ୍କୁ ଅନୁରୋଧ କରୁଛି ତାଙ୍କ ଅନୁରୋଧ କ୍ରମେ ଆଜି ଲିଙ୍ଗରାଜପୁର ଶାସନ ଗ୍ରାମ ମା ଝାଡମଲ୍ଲୀ ପୀଠ କମଳ ବଣ୍ଟନ ଆମର ସବୁବେଳେ ସତ୍ୟ ଭାଇକି ଅନୁରୋଧ ରହିବ ଏ ଆଗାମୀ ଦିନରେ ଚାରିଟେବଲ ଟ୍ରଷ୍ଟ ଜୟଦେବ ନିର୍ବାଚନ ମଣ୍ଡଳୀ ସହିତ ଅଲ ଓଡିଶାର ଉତ୍ତର ଉନ୍ନତି କରିବା ସହିତ ଏ ମା ମାନଙ୍କୁ ଅନୁରୋଧ କରାଯାଉଛି ଆଉ ଟିକେ ହୁଳହୁଳି ଦେଇକି ଆଉ ଓଡିଶା ସହିତ ଉନ୍ନତି କରନ୍ତୁ ସେ ମୋର ଜଗନ୍ନାଥ ପରେ ସତ୍ୟପ୍ରିୟ ଭାଇକି ମୋର ପ୍ରାର୍ଥନା।